ଏହାଠେ ଆହୁତି ଦେଲା ପରେ କଣ ଘଟିଲା ଯୋଉଥିପାଇଁ ଆମେ ମୁଣ୍ଡ ନୁଆଇଲୁ ସେଥିପାଇଁ ଆପଣ ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ। ପ୍ଲିଜ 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 ମୋ ଚ୍ୟାନେଲ ଲାଇକ୍ ସେୟାର ସବସ୍କ୍ରାଇବ ଆଉ କମେଣ୍ଟ ନିହାତି କରନ୍ତୁ। ଦିନ 10ଟାରେ ସବୁ ରେଡି ହେଇ ବାହାରିଲୁ ଗାୟତ୍ରୀ ମନ୍ଦିର। ପ୍ରଣାମ କରି ଯଜ୍ଞ କୁଣ୍ଡରେ ମୂର୍ଜ ପଡିଥିବା ଆସିଲା ନଜର। ଖରା ସେଠି ଫ୍ୟାନ ତ ନାହିଁ ତେଣୁ ବିଞ୍ଚଣା ଧରି ସବୁ ହେଲେ ବିଞ୍ଚି। ମଝିରେ ମଝିରେ ଜଳପାନ ମଧ୍ୟ କରୁଥିଲୁ। ତାପରେ ଠୁକୁରା ପବିତ୍ରୀକରଣ ପାଇଁ ଜଳ ଦେଲା ଛିଞ୍ଚି। ସମୟ ପରେ ନନା ଆସି ଆରମ୍ଭ କଲେ ଯଜ୍ଞ ପାଇଁ ପ୍ରସ୍ତୁତି। ଅଧିକ ଛୁଆ ଥିଲୁ ଅଧା ଅଧା ହେଇ ଯଜ୍ଞରେ ଦେଲୁ 108 ଆହୁତି। ଆଳତି ସରିଲା ଯେହେତୁ ନବରାତ୍ରି 9ଟି କନ୍ୟା ହେଲେ ଖୋଜା। ଆମ ପାଖେ ଛୋଟ ଛୁଆ କେହି ନଥିଲେ ତେଣୁ ଆମର 9ଟି ବଡ ଝିଅ ହେଲେ ପୂଜା। ସମସ୍ତେ କୁହନ୍ତି 9ଟି କନ୍ୟା ଯୋଉ ପୂଜା ହୁଅନ୍ତି ତାଙ୍କ ଦେହରେ ଥାଆନ୍ତି ଦେବୀ ମାତା। ପୂଜା ପରେ ସମସ୍ତେ ମୁଣ୍ଡ ନୁଆଇ ସେମାନଙ୍କୁ ପ୍ରଣାମ କଲୁ। ଏହା ହିଁ ଆମର ପ୍ରଥା। ସରୁ ସରୁ ଖରା ବେଳ ତାପରେ ରମୁନନାଙ୍କ ଘରେ ପହଞ୍ଚିଲୁ ଯିଏ ଏତେ ବଡ କରିଥିଲେ ଆୟୋଜନ। ସିଏ ଠୋଲିରେ ଜଳଖିଆ ଦେଇଥିଲେ ତାକୁ ଆମେ କରିଲୁ ଭୋଜନ। ସେଥିପାଇଁ ମୋ ମିନି ବ୍ଲଗ ଏହିଠାରେ କଲି ସମାପ୍ତ। ଚ୍ୟାନେଲ ଲାଇକ୍ ସେୟାର ସବସ୍କ୍ରାଇବ କମେଣ୍ଟ କରନ୍ତୁ ବଢେଇ ସହଯୋଗର ହାତ।